ପୂର୍ବରୁ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀର ତଥ୍ୟ ଗୁଡ଼ିକ ପଢ଼ିଥିଲେ। ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମ ଥିଲା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଏବଂ ଆଉ ମଧ୍ୟ ଆମେ ତଥ୍ୟ ଦେଖିଥିଲେ ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ସ୍ତମ୍ଭ ଏବଂ 7ଟି ପର୍ଯ୍ୟାୟ ରହିଛି। ଦ୍ୱିତୀୟ ତଥ୍ୟ କ'ଣ ଥିଲା? ପ୍ରଥମ ପର୍ଯ୍ୟାୟରେ 2ଟି ମୌଳିକ ରହିଛି, ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ 8ଟି ଲେଖାଏଁ ମୌଳିକ ରହିଛି, ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟରେ 18ଟି ଲେଖାଏଁ ମୌଳିକ ରହିଅଛି, ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରେ 32ଟି ଲେଖାଏଁ ମୌଳିକ ରହିଅଛି। ପର୍ଯ୍ୟାୟ ସାରଣୀର ବାମ ପଟେ ଧାତୁ ଗୁଡ଼ିକ ଏବଂ ଦକ୍ଷିଣ ପାର୍ଶ୍ୱରେ ଅଧାତୁ ଗୁଡ଼ିକ ରହିଥାନ୍ତି। ତେବେ ଆଜି ଆମେ ଦେଖିବା ଆଧୁନିକ ପର୍ଯ୍ୟାୟ ସାରଣୀର ଥିବା ପର୍ଯ୍ୟାୟ ଗୁଡ଼ିକର ଗୁଣ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମେ ଜାଣିଛେ ଯେଉଁ 7ଟି ପର୍ଯ୍ୟାୟ ଅଛି, ସେଇ 7ଟି ପର୍ଯ୍ୟାୟର ଗୁଣ କ'ଣ କ'ଣ ଅଛି, ସେଇ ଗୁଣ ବିଷୟରେ ଆମେ ଆଜି ଜାଣିବା। ତାହେଲେ ଆଧୁନିକ ପର୍ଯ୍ୟାୟ ସାରଣୀର ଗୁଣ କ'ଣ କ'ଣ ଅଛି ଆମେ ଦେଖିବା। ପ୍ରଥମରେ ହେଲା ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା 1। ତାହେଲେ ପ୍ରଥମ ପର୍ଯ୍ୟାୟରେ କିଏ ଅଛନ୍ତି? ହାଇଡ୍ରୋଜେନ୍ ଏବଂ ହିଲିୟମ୍। ଆମେ ଜାଣିଛେ ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା 1, ହିଲିୟମ୍ର ଇଲେକ୍ଟ୍ରନ୍ ସଂଖ୍ୟା 2, ତେଣୁ ଏମାନେ ଗୋଟିଏ କକ୍ଷରେ ରହିଯିବେ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଗୋଟିଏ କକ୍ଷ ରହିଥାଏ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା 2। ବୁଝିହେଲା? ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା 2। ଦ୍ୱିତୀୟ ପର୍ଯ୍ୟାୟରେ କିଏ ଅଛନ୍ତି? Lithium, barium, boron, carbon, nitrogen, oxygen, fluorine, neon. ଲିଥିୟମର ପରମାଣୁ କ୍ରମାଙ୍କ 3, ଇଲେକ୍ଟ୍ରନ୍ ସଂଖ୍ୟା 3, ତେଣୁ ପ୍ରଥମ କକ୍ଷରେ 2ଟି ରହିବ ଏବଂ ଦ୍ୱିତୀୟ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। ସେହିପରି ନିୟନର ପରମାଣୁ କ୍ରମାଙ୍କ 10, ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିବ, ଦ୍ୱିତୀୟ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିବ। ସେହିପରି ଯଦି ଆମେ ଦେଖିବା ତୃତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଆମର କିଏ କିଏ ରହିଲେ? ସୋଡିୟମ, ମାଗ୍ନେସିୟମ, ଆଲୁମିନିୟମ ଠାରୁ କ୍ଲୋରିନ୍, ଆର୍ଗନ ପର୍ଯ୍ୟନ୍ତ। ତାହେଲେ ଦେଖ ସୋଡିୟମର ପରମାଣୁ କ୍ରମାଙ୍କ 11, 2, 8, 1, କେତୋଟି କକ୍ଷ ଅଛି? 3ଟି। ମାଗ୍ନେସିୟମର ପରମାଣୁ କ୍ରମାଙ୍କ 12, 2, 8, 2, ଅର୍ଥାତ୍ 2, 8, 2 ଇଲେକ୍ଟ୍ରନ୍ ସଜ୍ଜୀକରଣ, ଇଲେକ୍ଟ୍ରନ୍ ସଂରଚନା। ସେହିପରି ଆଲୁମିନିୟମର 2, 8, 3, 3ଟି କକ୍ଷ ଅଛି। କ୍ଲୋରିନ୍ର 2, 8, 7, କେତୋଟି କକ୍ଷ? 3ଟି କକ୍ଷ ଅଛି। ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା ହେଲା 3। ସେହିପରି ଚତୁର୍ଥ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା କେତେ ହେବ? 4 ହେବ। ପଞ୍ଚମ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା 5, ଷଷ୍ଠ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା 6। ବୁଝିହେଲା କି ନାହିଁ? ଏହିପରି। ତେବେ ବର୍ତ୍ତମାନ ଦେଖିବା ଆମେ ଚତୁର୍ଥ ପଏଣ୍ଟ, ଏକ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା ସମାନ। ତାହେଲେ ଆମେ ଜାଣିଲେ ଏକ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା ସମାନ। ପ୍ରଥମ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଗୋଟିଏ କକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର 2ଟି କକ୍ଷ, ତୃତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର 3ଟି କକ୍ଷ, ଅର୍ଥାତ୍ ପ୍ରତ୍ୟେକ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର କକ୍ଷ ସଂଖ୍ୟା ସମାନ। ଆମେ ପରବର୍ତ୍ତୀ ତଥ୍ୟ ଦେଖିବା। ପରବର୍ତ୍ତୀ ତଥ୍ୟ କ'ଣ ଅଛି ନା ପର୍ଯ୍ୟାୟ ସାରଣୀରେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ କ୍ରମଶଃ ବୃଦ୍ଧି ପାଇ ବା 1 ଲେଖାଏଁ ବୃଦ୍ଧି ପାଇ। ବୁଝିହେଲା? ଯଦି ଆମେ ପର୍ଯ୍ୟାୟ ସାରଣୀରେ ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା ତାହେଲେ କ'ଣ ହେବ? ପରମାଣୁ କ୍ରମାଙ୍କ 1 ଲେଖାଏଁ ବୃଦ୍ଧି ପାଇବ। ସୋଡିୟମର ପରମାଣୁ କ୍ରମାଙ୍କ କେତେ? 11। ମାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ? 12। ଆଲୁମିନିୟମର ପରମାଣୁ କ୍ରମାଙ୍କ କେତେ? 13। ବୁଝିହେଲା? ଏହିପରି ସିଲିକନ୍ 14, ଫସ୍ଫରସ୍ 15, ସଲଫର 16, କ୍ଲୋରିନ୍ର 17, ଆର୍ଗନର କେତେ? 18। ଅର୍ଥାତ୍ ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁ କ୍ରମାଙ୍କ 1 ଲେଖାଏଁ ବୃଦ୍ଧି ପାଇଥାଏ। ବୁଝିହେଲା? ନମ୍ବର 6 ପଏଣ୍ଟ ଦେଖିବା ଆମେ। ପର୍ଯ୍ୟାୟ ଶ୍ରେଣୀରେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1 ଲେଖାଏଁ ବୃଦ୍ଧି ପାଏ। ଆମେ ଜାଣିଛେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା, ସଂଯୋଜକ ଇଲେକ୍ଟ୍ରନ୍ କ'ଣ ନା ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ତାହେଲେ ଦେଖିବା ଆମେ ଯଦି ଆମେ ତୃତୀୟ ପର୍ଯ୍ୟାୟ ନେବା, ତୃତୀୟ ପର୍ଯ୍ୟାୟର ମୌଳିକ ହେଲା ସୋଡିୟମ, ମାଗ୍ନେସିୟମ, ଆଲୁମିନିୟମ ଏବଂ ଶେଷରେ କ୍ଲୋରିନ୍ 17 ନମ୍ବର ଗ୍ରୁପରେ ରହୁଛି। ବୁଝିହେଲା? ତାହେଲେ ଦେଖ ସୋଡିୟମର ହେଲା କେତେ? ବାହ୍ୟତମ କକ୍ଷରେ 2, 8, 1, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଅଛି ଏଇଟା। ମାଗ୍ନେସିୟମ ପରମାଣୁ କ୍ରମାଙ୍କ 12, ଇଲେକ୍ଟ୍ରନ୍ ସଂଖ୍ୟା 12, ତେଣୁ ବାହ୍ୟତମ କକ୍ଷରେ 2, 8, 2, ଅର୍ଥାତ୍ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ଅଛି? 2ଟି ଇଲେକ୍ଟ୍ରନ୍ ଅଛି। ସେମିତି ଆଲୁମିନିୟମ, ଆଲୁମିନିୟମର ପରମାଣୁ କ୍ରମାଙ୍କ 13, ବାହ୍ୟତମ କକ୍ଷରେ କେତେ? 3ଟି ଇଲେକ୍ଟ୍ରନ୍, 2, 1, 3। ବୁଝିହେଲା? ସେହିପରି ଯଦି ଆମେ ଶେଷରେ କ୍ଲୋରିନ୍ ଦେଖିବା, 17 ନମ୍ବର ଗ୍ରୁପରେ ଯିଏ ଅଛି କ୍ଲୋରିନ୍, କ୍ଲୋରିନ୍ର ବାହ୍ୟତମ ଗ୍ରୁପରେ କେତୋଟି ଅଛି? କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। ବୁଝିହେଲା? ତ ଯାହା ବି ହଉ ଆମେ ଦେଖୁଛେ ଯଦି ବାମରୁ ଡାହାଣକୁ ଯାଉଛେ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟେ ଗୋଟେ ବୃଦ୍ଧି ପାଉଛି। ଏଠି ଗୋଟେ ରହିଲା, ଏଠି ଦୁଇଟି ରହିଲା, ଏଠି କେତେଟି ରହିଲା? ତିନିଟି। ବୁଝିହେଲା? ସେହିପରି କ'ଣ ହେବ? ଆମେ ଦେଖିଲେ ସୋଡ଼ିୟମ, ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍, ମାଗ୍ନେସିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଆଲୁମିନିୟମର ବାହ୍ୟତମ କକ୍ଷରେ ତିନିଟି ଇଲେକ୍ଟ୍ରନ୍, ସିଲିକନର ଚାରିଟି, ଫସ୍ଫରସର ପାଞ୍ଚଟି, ସଲଫରର ଛଅଟି, କ୍ଲୋରିନର ସାତଟି ଏବଂ ଆର୍ଗନର କେତୋଟି? ଆଠଟି। ଏହିପରି କ'ଣ ନା ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ଏକ ଲେଖାଏଁ ବୃଦ୍ଧି ପାଏ, ଅର୍ଥାତ୍ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଏକ ଲେଖାଏଁ ବୃଦ୍ଧି ପାଏ। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର ପଏଣ୍ଟ। ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ଯୋଜ୍ୟତା 1ରୁ 4 ପର୍ଯ୍ୟନ୍ତ ବୃଦ୍ଧି ଘଟେ, ପୁଣି ହ୍ରାସ ହୁଏ। ବୁଝିହେଲା କି ନାହିଁ? ତାହେଲେ ଯଦି ଆମେ ଦେଖିବା ଏଠି ଯୋଜ୍ୟତା ଦେଖ, ସୋଡ଼ିୟମ, ମାଗ୍ନେସିୟମ, ଆଲୁମିନିୟମ, କ୍ଲୋରିନ୍, ଆମେ ସେଇ ତୃତୀୟ ପର୍ଯ୍ୟାୟ କଥା ନେବା। ତୃତୀୟ ପର୍ଯ୍ୟାୟରେ ପ୍ରଥମରେ ରହିଲା କିଏ? ସୋଡ଼ିୟମ। ବୁଝିହେଲା? ତୃତୀୟ ପର୍ଯ୍ୟାୟରେ ପ୍ରଥମ ରହିଲା ସୋଡ଼ିୟମ। ସୋଡ଼ିୟମର କେତେ ହେଲା? 2, 8, 1। ବୁଝିହେଲା? ମାଗ୍ନେସିୟମର କେତେ? 12, 2, 8, 2। ଆଲୁମିନିୟମର କେତେ? 13, 2, 8, 3। ପରମାଣୁ କ୍ରମାଙ୍କ ବା ଇଲେକ୍ଟ୍ରନ୍ ସଂଖ୍ୟା। ତାହେଲେ ଯଦି ଇଲେକ୍ଟ୍ରନ୍ ସଂଖ୍ୟା 2, 8, 1 ହେଲା, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ରହିଲା, ଏହାର ବାହ୍ୟତମ କକ୍ଷରେ ଦୁଇଟି, ଏହାର ବାହ୍ୟତମ କକ୍ଷରେ ତିନୋଟି। ଯାହାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି ତାର ଯୋଜ୍ୟତା କେତେ? 1। ମାଗ୍ନେସିୟମର ଯୋଜ୍ୟତା କେତେ? 2। ଆଲୁମିନିୟମର ଯୋଜ୍ୟତା କେତେ? 3। ବୁଝିପାରିଲ କି ନାହିଁ? ତାହେଲେ ଦେଖ, ବର୍ତ୍ତମାନ ନା ଯଦି ଆମେ ଦେଖୁଛେ ଏଇଠି କ'ଣ ନା ଯୋଜ୍ୟତା 1ରୁ 4 ପର୍ଯ୍ୟନ୍ତ ବୃଦ୍ଧି ଘଟେ, ପୁଣି ହ୍ରାସ ହୋଇଥାଏ। ଆମେ ଦେଖିବା ସୋଡ଼ିୟମର ଯୋଜ୍ୟତା ଆମେ ଜାଣିଛେ 1, ମାଗ୍ନେସିୟମର ଯୋଜ୍ୟତା 2, ଆଲୁମିନିୟମର ଯୋଜ୍ୟତା 3, ସିଲିକନର ଯୋଜ୍ୟତା 4, ପୁଣି ଫସ୍ଫରସର ଯୋଜ୍ୟତା କ'ଣ ହୁଏ? 3 ହୁଏ। ସଲଫର ଯୋଜ୍ୟତା କେତେ? 2। କ୍ଲୋରିନର ଯୋଜ୍ୟତା କେତେ? 1। ଅର୍ଥାତ୍ କ'ଣ ହେଲା? 1ରୁ 4 ପର୍ଯ୍ୟନ୍ତ ବୃଦ୍ଧି ପାଏ, ପୁଣି କ'ଣ ଘଟିଲା? ହ୍ରାସ ଘଟିଲା। ବୁଝିହେଲା? ନମ୍ବର 8 ପଏଣ୍ଟ, ପର୍ଯ୍ୟାୟ ସାରଣୀରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ଧାତବ ଗୁଣ କ୍ରମଶଃ ହ୍ରାସ ପାଇ ଏବଂ ଅଧାତବ ଗୁଣ କ୍ରମଶଃ କ'ଣ ହୁଏ? ବୃଦ୍ଧି ପାଏ। ଦେଖ, ଆମେ ଜାଣିଛେ ପର୍ଯ୍ୟାୟ ସାରଣୀର ବାମ ପଟେ ଧାତୁ ଗୁଡ଼ାକ ଅଛନ୍ତି ଏବଂ ଦକ୍ଷିଣ ପାର୍ଶ୍ୱରେ କ'ଣ? ଅଧାତୁ ଗୁଡ଼ିକ। ତାହେଲେ ବାମରୁ ଡାହାଣକୁ ଗଲେ ଧାତବ ଗୁଣ କ'ଣ ହେଉଛି? କ୍ରମଶଃ ହ୍ରାସ ଘଟିଥାଏ। ଅର୍ଥାତ୍ ସୋଡ଼ିୟମ ଏବଂ ମାଗ୍ନେସିୟମ ମଧ୍ୟରେ ସୋଡ଼ିୟମର ଧାତବ ଗୁଣ ଅଧିକ, ମାଗ୍ନେସିୟମ ଏବଂ ଆଲୁମିନିୟମ ମଧ୍ୟରେ ମାଗ୍ନେସିୟମର ଧାତବ ଗୁଣ ଅଧିକ। ବା ଯଦି ଡାହାଣକୁ ଯିବା, ଧାତବ ଗୁଣ କମି କମିଯିବ, ଅର୍ଥାତ୍ ସୋଡ଼ିୟମ ଠାରୁ ମାଗ୍ନେସିୟମର ଧାତବ ଗୁଣ କମ୍, ମାଗ୍ନେସିୟମ ଠାରୁ ଆଲୁମିନିୟମର ଧାତବ ଗୁଣ କ'ଣ। ବୁଝିହେଲା କି ନାହିଁ? ଏହିପରି ବାମରୁ ଡାହାଣକୁ ଗଲେ ଧାତବ ଗୁଣ କ୍ରମଶଃ କମିଯାଉଛି। ଏଇଠି ଯେଉଁ ସିଲିକନ୍ ଅଛି, ସିଲିକନ୍ର ଧାତବ ଗୁଣ କମିକିନା କିଛି ଧାତବ ଗୁଣ ମଧ୍ୟ ରହିଯାଇଛି। ତେଣୁ ସିଲିକନ୍ଟା ଗୋଟିଏ କ'ଣ? ଅଧାତୁ, ସରି, ସିଲିକନ୍ଟି ଗୋଟେ ଉପଧାତୁ। ସେହିପରି ଫସ୍ଫରସ୍ ଦେଖ, ଅଧାତବ ଗୁଣ ବଢ଼ିଗଲା, ପୁଣି ସଲଫର ଧାତବ ଗୁଣ ବଢ଼ିଯିବ, ପୁଣି କ୍ଲୋରିନ୍ର କ'ଣ ହେଲା? ଅଧାତବ ଗୁଣ ବଢ଼ିଯିବ। ଅର୍ଥାତ୍ କ'ଣ? ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ଧାତବ ଗୁଣ କ୍ରମଶଃ ହ୍ରାସ ପାଇ ଏବଂ ଅଧାତବ ଗୁଣ କ୍ରମଶଃ ବୃଦ୍ଧି ପାଇ। ବୁଝିହେଲା? ଆମେ ପରବର୍ତ୍ତୀ ପଏଣ୍ଟ ଦେଖିବା। ପଏଣ୍ଟ ନମ୍ବର 9, ପର୍ଯ୍ୟାୟ ସାରଣୀରେ ପ୍ରତି ପର୍ଯ୍ୟାୟରେ ଏକ ନୂତନ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହେଉଥିବା ସ୍ଥିତିକୁ ଦର୍ଶାଏ। ଦେଖ, ଆମେ ଜାଣିଛେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ କକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି କକ୍ଷ, ତୃତୀୟ ପର୍ଯ୍ୟାୟରେ କେତୋଟି କକ୍ଷ? ତିନୋଟି କକ୍ଷ। ବୁଝିଲା? ତାହେଲେ ପ୍ରଥମ ପର୍ଯ୍ୟାୟରେ ଏଠି ହାଇଡ୍ରୋଜେନ୍ 1, ହିଲିୟମର 2, ଅର୍ଥାତ୍ ଗୋଟିଏ କକ୍ଷଟି ସମ୍ପୂର୍ଣ୍ଣ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଲିଥିୟମ, ବେରିୟମ ଏବଂ ବୋରନ୍ କାର୍ବନ ଠୁ ଲିଥିୟମ ଠାରୁ ଆରମ୍ଭ ହୋଇ ନିଅନରେ ଶେଷ ହୋଇଛି ଏବଂ ଗୋଟିଏ 2 ନମ୍ବର କକ୍ଷ, କେତେ ନମ୍ବର କକ୍ଷ? 2 ନମ୍ବର କକ୍ଷ ସମ୍ପୂର୍ଣ୍ଣ ହୋଇଛି। ସେହିପରି ଯଦି ଆମେ ସୋଡ଼ିୟମ ଦେଖିବା, ସୋଡ଼ିୟମର ହେଲା ପରମାଣୁ କ୍ରମାଙ୍କ 11, 2, 8, 1 ଏବଂ ଆର୍ଗନର ହେଲା 18, 2, 8, 8। ବୁଝିହେଲା କି ନାହିଁ? ତେଣୁ 2, 8, 1ରୁ ଆରମ୍ଭ ହୋଇକିନା 2, 8, 8ରେ ଶେଷ ହେଲା, ଅର୍ଥାତ୍ ଗୋଟିଏ ନୂତନ ପର୍ଯ୍ୟାୟ ପୂର୍ଣ୍ଣ ହେଉଥିବା ସ୍ଥିତିକୁ ଦର୍ଶାଇଥାଏ। ପଏଣ୍ଟ 10 ଦେଖିବା ଆମେ ନା, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ଆକାର ହ୍ରାସ ପାଏ। କ'ଣ ପାଇଁ ନା କାରଣ ପରମାଣୁର ବ୍ୟାସାର୍ଦ୍ଧ ହ୍ରାସ ପାଇଥାଏ। ଦେଖିବା ଆମେ ଏଇଠି ପରମାଣୁର ଆକାର। ଆମେ ଜାଣିଛେ ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁରୁ ବାହ୍ୟତମ କକ୍ଷ ମଧ୍ୟରେ ଥିବା ଦୂରତାକୁ ପରମାଣୁର ବ୍ୟାସାର୍ଦ୍ଧ କୁହାଯାଏ ଏବଂ ପରମାଣୁର ବ୍ୟାସାର୍ଦ୍ଧକୁ ପରମାଣୁର ଆକାର କୁହାଯାଏ। ବୁଝିହେଲା? ତାହେଲେ ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁରୁ ବାହ୍ୟତମ କକ୍ଷ ମଧ୍ୟରେ ଥିବା ଦୂରତାକୁ ପରମାଣୁର କ'ଣ କୁହାଯାଉଛି? ଆକାର କୁହାଯାଉଛି। ତାହେଲେ ଦେଖ, ଏଇଠି ଆମେ ଜାଣିଛେ ସୋଡ଼ିୟମ, ସୋଡ଼ିୟମର ହେଲା ଇଲେକ୍ଟ୍ରନ୍ ସଂଖ୍ୟା କେତେ? 11, ପରମାଣୁ କ୍ରମାଙ୍କ 11। ଅର୍ଥାତ୍ ସୋଡ଼ିୟମର ନ୍ୟୁକ୍ଲିୟସରେ 11ଟି ପ୍ରୋଟନ୍ ରହିଥାଏ ଏବଂ ତାର ଚତୁଃପାର୍ଶ୍ୱରେ 11ଟି ଇଲେକ୍ଟ୍ରନ୍ ଅନବରତ ଭାବେ ଘୁରି ବୁଲୁଥାନ୍ତି। ମାଗ୍ନେସିୟମର ପରମାଣୁ କ୍ରମାଙ୍କ 12, ଇଲେକ୍ଟ୍ରନ୍ ସଂଖ୍ୟା 12 ଏବଂ ପ୍ରୋଟନ୍ ସଂଖ୍ୟା ମଧ୍ୟ 12। ସେହିପରି ଆଲୁମିନିୟମର ଇଲେକ୍ଟ୍ରନ୍ ସଂଖ୍ୟା 13, ପ୍ରୋଟନ୍ ସଂଖ୍ୟା ମଧ୍ୟ 13। କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂଖ୍ୟା 17 ଏବଂ ପ୍ରୋଟନ୍ ସଂଖ୍ୟା ମଧ୍ୟ 17। ତାହେଲେ ଦେଖ, ଯେତେବେଳେ ବାମରୁ ଆମେ ଡାହାଣକୁ ଯାଉଛେ, ଗୋଟିଏ ଲେଖାଏଁ ପ୍ରୋଟନ୍ ବଢ଼ୁଛି। ବୁଝିହେଲା? 11 ପ୍ରୋଟନ୍, ମାଗ୍ନେସିୟମର 12ଟି ପ୍ରୋଟନ୍, ଆଲୁମିନିୟମର କେତେ? 13ଟି ପ୍ରୋଟନ୍। ତାହେଲେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ କକ୍ଷ ସଂଖ୍ୟା ସମାନ, ସମସ୍ତଙ୍କର 3ଟି ଲେଖାଏଁ କକ୍ଷ ଅଛି, କିନ୍ତୁ ନ୍ୟୁକ୍ଲିୟସରେ ଯେହେତୁ ପ୍ରୋଟନ୍ ସଂଖ୍ୟା ବଢ଼ିଯାଉଛି, କ'ଣ ହେବ? ଏଇ ପ୍ରୋଟନ୍ର ଆକର୍ଷଣ ବଳଟା ବଢ଼ିଯିବ, ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ବଳଟା ବଢ଼ିଯିବ। ଯେତେବେଳେ ପ୍ରୋଟନ୍ର ଆକର୍ଷଣ ବଳଟି ଇଲେକ୍ଟ୍ରନ୍ ପ୍ରତି ବଢ଼ିଯିବ, ସେତେ ବଢ଼ିଯିବ, ସେତେବେଳେ ସିଏ କ'ଣ କରିବ ନା ସେଲ୍ଟାକୁ ସଙ୍କୁଚିତ କରିଦେବ। କ'ଣ କରିବ? ସେଲ୍ଟାକୁ ସଙ୍କୁଚିତ କରିଦେବ। ବୁଝିଲା? ସେଲ୍ଟାକୁ ସଙ୍କୁଚିତ କରିଦେବା ଫଳରେ ଏଇ ଡିଷ୍ଟାନ୍ସଟା, ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ଅଛି, ସେଇ ଡିଷ୍ଟାନ୍ସଟା କ'ଣ ହେବ? କମିଯିବ। ଡିଷ୍ଟାନ୍ସଟି କମିଗଲେ ପରମାଣୁର ବ୍ୟାସାର୍ଦ୍ଧ କମିଯିବ। ପରମାଣୁର ବ୍ୟାସାର୍ଦ୍ଧ କମିଗଲେ ଆକାର ଧୀରେ ଧୀରେ କ'ଣ ହେବ? କମି କମି ଚାଲିବ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ ନା ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ଆକାର କ୍ରମଶଃ ହ୍ରାସ ଘଟେ। କ'ଣ ପାଇଁ ହ୍ରାସ ଘଟିଲା ନା ପ୍ରୋଟନ୍ ସଂଖ୍ୟା ବୃଦ୍ଧି ଘଟୁଥିବାରୁ ସେ ବାହ୍ୟତମ କକ୍ଷ ପ୍ରତି ଥିବା ଇଲେକ୍ଟ୍ରନ୍କୁ ସେ ସଙ୍କୁଚିତ କରିଦେଲା, ଆକର୍ଷଣ କରିଦେଲା। ଆକର୍ଷଣ କରିଦେବା ଫଳରେ ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁରୁ ବାହ୍ୟତମ କକ୍ଷ ପ୍ରତି ଦୂରତାଟା କମିଗଲା, ଅର୍ଥାତ୍ ବ୍ୟାସାର୍ଦ୍ଧ କମିଗଲା। ବ୍ୟାସାର୍ଦ୍ଧ କମିଯିବା ଫଳରେ ପରମାଣୁର ଆକାର ମଧ୍ୟ କମିଗଲା। ବୁଝିହେଲା? ଆମେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପଏଣ୍ଟ। ନା ପରବର୍ତ୍ତୀ ପଏଣ୍ଟ କ'ଣ ଅଛି? ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ କ୍ରମଶଃ ହ୍ରାସ ପାଏ ଏବଂ ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ କ୍ରମଶଃ ବୃଦ୍ଧି ପାଏ। ଦେଖ, ଆମେ ଏଇଟା ସେଇ 3 ନମ୍ବର ତୃତୀୟ ପର୍ଯ୍ୟାୟ ନେଇଛେ। ତୃତୀୟ ପର୍ଯ୍ୟାୟରେ କ'ଣ ଅଛି? ତୃତୀୟ ପର୍ଯ୍ୟାୟରେ କ'ଣ ଅଛି? ସୋଡ଼ିୟମ 2 8 1, ମାଗ୍ନେସିୟମ 2 8 2, ଆଲୁମିନିୟମ 2 8 3। ବୁଝିହେଲା କି ନାହିଁ? ତାହେଲେ ଦେଖ, ଏଠି 11ଟି ପ୍ରୋଟନ୍ ଅଛି, ଏଠି 12ଟି ପ୍ରୋଟନ୍ ଅଛି। 12ଟି ପ୍ରୋଟନ୍ ଏଠି, ଆଲୁମିନିୟମର 13ଟି ପ୍ରୋଟନ୍ ଅଛି। ତେଣୁ ଯାହାର ଅଧିକ ପ୍ରୋଟନ୍ ଅଛି, ସେଇଠି ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ବଳଟା କମ୍। ବୁଝିହେଲା? ସାଧାରଣତଃ ଧାତୁ ଗୁଡ଼ିକ କ'ଣ କରିଥାନ୍ତି? ଇଲେକ୍ଟ୍ରନ୍ ତ୍ୟାଗ କରିଥାନ୍ତି। ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିଥାଏ, ମାଗ୍ନେସିୟମ 2ଟି ଇଲେକ୍ଟ୍ରନ୍ ତ୍ୟାଗ କରିଥାଏ, ଆଲୁମିନିୟମ 3ଟି ଇଲେକ୍ଟ୍ରନ୍ ତ୍ୟାଗ କରିଥାଏ। ତାହେଲେ ଯେହେତୁ ଏଠି ବାମରୁ ଡାହାଣକୁ ଗଲେ ପ୍ରୋଟନ୍ ସଂଖ୍ୟା ବୃଦ୍ଧି ଘଟୁଛି, ପ୍ରୋଟନ୍ ସଂଖ୍ୟା ବୃଦ୍ଧି ଘଟିବା ଫଳରେ ଆକର୍ଷଣ ବଳ ବଢ଼ିଯିବ। ଆକର୍ଷଣ ବଳ ବଢ଼ିଗଲେ କ'ଣ ହେବ ନା ତାର ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣଟା କମିଯିବ, ଅର୍ଥାତ୍ ତାହାଠାରୁ କେହି ଇଲେକ୍ଟ୍ରନ୍ ସହଜରେ ନେଇପାରିବ ନାହିଁ। କି ପାଇଁ? ଆକର୍ଷଣ ବଳ ବଢ଼ିଯିବ ବୋଲି। ବୁଝିହେଲା କି ନାହିଁ? ତାହେଲେ ଆମେ କ'ଣ ଜାଣିଲେ ନା ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ କ୍ରମଶଃ ହ୍ରାସ ପାଏ ଏବଂ ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ କ୍ରମଶଃ ବୃଦ୍ଧି ପାଏ। ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ, କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି, କିନ୍ତୁ ପ୍ରୋଟନ୍ ସଂଖ୍ୟା ମଧ୍ୟ ନ୍ୟୁକ୍ଲିୟସରେ 17ଟି ଅଛି। ସଲଫର 16ଟି ପ୍ରୋଟନ୍, ଫସ୍ଫରସର 15ଟି ପ୍ରୋଟନ୍। ତାହେଲେ ଯାହାର ପ୍ରୋଟନ୍ ସଂଖ୍ୟା ଅଧିକ, ତାହାର ଆକର୍ଷଣ ବଳ ମଧ୍ୟ ଅଧିକ ହେବ। ତେଣୁ କ୍ଲୋରିନ୍ କ'ଣ କରିବ? କ୍ଲୋରିନ୍, ସଲଫର, ଫସ୍ଫରସ୍ ସେମାନେ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି, କିନ୍ତୁ କ୍ଲୋରିନ୍ର ଆକର୍ଷଣ ବଳ ଅଧିକ ଥିବାରୁ ସେ କ'ଣ କରିବ? ଇଲେକ୍ଟ୍ରନ୍ଟି ସହଜରେ ଗ୍ରହଣ କରିବ। ବୁଝିହେଲା କି ନାହିଁ? ତେଣୁ ତାର ଆକର୍ଷଣ ବଳ କ'ଣ ହେବ? ବଢ଼ିଯିବ। ଅର୍ଥାତ୍ ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ କ୍ରମଶଃ କ'ଣ ହେଇଥାଏ? ବୃଦ୍ଧି ଘଟିଥାଏ। ଅର୍ଥାତ୍ କ'ଣ ନା ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ କ୍ରମଶଃ ହ୍ରାସ ପାଏ ଏବଂ ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ କ୍ରମଶଃ ବୃଦ୍ଧି ପାଇଥାଏ। ଆମେ ପରବର୍ତ୍ତୀ ପଏଣ୍ଟ ଦେଖିବା, ନମ୍ବର 12। ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର କ୍ଷାରୀୟ ଗୁଣ କ୍ରମଶଃ ହ୍ରାସ ପାଏ ଏବଂ ଅମ୍ଳୀୟ ଗୁଣ କ୍ରମଶଃ ବୃଦ୍ଧି ଘଟିଥାଏ। ବୁଝିହେଲା? ଯଦି ଆମେ ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ତାହେଲେ କ'ଣ ହେବ? ମୌଳିକ ଗୁଡ଼ିକର କ୍ଷାରୀୟ ଗୁଣ କ୍ରମଶଃ ହ୍ରାସ ପାଇଥାଏ ଏବଂ ଅମ୍ଳୀୟ ଗୁଣ କ୍ରମଶଃ କ'ଣ ହୁଏ? ବୃଦ୍ଧି ଘଟିଥାଏ। ବୁଝିହେଲା? ନମ୍ବର 13 ପଏଣ୍ଟ, ନମ୍ବର ପଏଣ୍ଟ ଦେଖିବା। ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟାଶୀଳତା ଗୁଣ କ୍ରମଶଃ ହ୍ରାସ ପାଇ ପୁଣି ବୃଦ୍ଧି ଘଟିଥାଏ। ଦେଖ, ରାସାୟନିକ ପ୍ରତିକ୍ରିୟାଶୀଳତା ଗୁଣ ଅର୍ଥାତ୍ କ'ଣ? କେଉଁ ମୌଳିକ କେତେ ଜଲ୍ଦି ଇଲେକ୍ଟ୍ରନ୍ ତ୍ୟାଗ କରିବ ବା କେତେ ଜଲ୍ଦି ଇଲେକ୍ଟ୍ରନ୍ ଗ୍ରହଣ କରିବ। ଆମେ ଜାଣିଲେ ଏହା ପୂର୍ବରୁ ଯେ ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ କ୍ରମଶଃ ବୃଦ୍ଧି ପାଏ। ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ କ୍ରମଶଃ ହ୍ରାସ ପାଏ। ଅର୍ଥାତ୍ କ'ଣ ହେଉଛି ନା ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣଟା ହ୍ରାସ ପାଉଥିବାରୁ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟାଶୀଳ କ୍ରମଶଃ ହ୍ରାସ ପାଇଲା, ପୁଣି କ'ଣ ହେବ? ବୃଦ୍ଧି ଘଟିବ। କ'ଣ ପାଇଁ ବୃଦ୍ଧି ଘଟିବ? ଏ ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଯେଉଁ ଧାତୁ ଗୁଡ଼ିକ ଅଛନ୍ତି, ଏମାନଙ୍କର କ'ଣ ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ ବୃଦ୍ଧି ପାଇଥାଏ, ଅର୍ଥାତ୍ ତାଙ୍କର ରାସାୟନିକ ପ୍ରତିକ୍ରିୟାଶୀଳତା ଗୁଣ ମଧ୍ୟ ବୃଦ୍ଧି ପାଇଥାଏ। ବୁଝିହେଲା? ଆମେ ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ଆମେ ପର୍ଯ୍ୟାୟରେ ଦେଖିବା ଯେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ୍ ଗୁଡ଼ିକର ଗୁଣ, ଯେଉଁ ଗ୍ରୁପ୍ ଅଛି ସେଇ ଗ୍ରୁପ୍ ଗୁଡ଼ିକର ଗୁଣ କ'ଣ କ'ଣ ଅଛି ଆମେ ଦେଖିବା। ପଏଣ୍ଟ 1, ଏକ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାଏ, ତେଣୁ ସେମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ଆମେ ଯଦି ଦେଖିବା ଗ୍ରୁପ୍ 1, ଗ୍ରୁପ୍ 1ରେ କିଏ? Lithium, sodium, potassium, hydrogen, lithium, sodium, potassium, rubidium, caesium, ଫ୍ରେମିୟମ୍ ଅଛି। ତାହେଲେ ଏମାନଙ୍କର ବାହ୍ୟତମ କକ୍ଷରେ ଦେଖ, ଲିଥିୟମ୍, ଲିଥିୟମର ଇଲେକ୍ଟ୍ରନ୍ ସଂଖ୍ୟା 3, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ସୋଡ଼ିୟମର ଇଲେକ୍ଟ୍ରନ୍ ସଂଖ୍ୟା 11, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ପଟାସିୟମର କେତେ ଇଲେକ୍ଟ୍ରନ୍ ସଂଖ୍ୟା? 19, ତାଙ୍କର ମଧ୍ୟ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍? ଗୋଟିଏ ଇଲେକ୍ଟ୍ରନ୍। ଅର୍ଥାତ୍ 1 ନମ୍ବର ଗ୍ରୁପରେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ତାଙ୍କର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍, 2 ନମ୍ବରରେ ଯେଉଁ ଗ୍ରୁପ ମୌଳିକ ଅଛନ୍ତି ତାଙ୍କର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିଥାଏ, ଅର୍ଥାତ୍ ସେମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ମାଗ୍ନେସିୟମ୍ 12, 2 8 2, କ୍ୟାଲସିୟମ୍ 20, 2 8 8 2, ଅର୍ଥାତ୍ ବାହ୍ୟତମ କକ୍ଷରେ ସମାନ ଇଲେକ୍ଟ୍ରନ୍ ଅଛନ୍ତି। ସେହିପରି ଯଦି ଆମେ ଦେଖିବା ଏପଟେ ଯେଉଁ ଦକ୍ଷିଣ ପାର୍ଶ୍ୱ ଯେଉଁ କ୍ଲୋରିନ୍ ଅଛି, କ୍ଲୋରିନ୍ର କ'ଣ ନା ଫ୍ଲୋରିନ୍, କ୍ଲୋରିନ୍ ଏମାନଙ୍କର କେତେ? 2 7 9, କ୍ଲୋରିନ୍ର ହେଲା 2 8 7, ଅର୍ଥାତ୍ ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍। ଅର୍ଥାତ୍ ଫ୍ଲୋରିନ୍ ଏବଂ କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍, ବା ଏଇ ଗ୍ରୁପରେ ଯେତେ ସବୁ ମୌଳିକ ଅଛନ୍ତି ସେମାନଙ୍କର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି। ବୁଝିହେଲା ନା ନାହିଁ? ଅର୍ଥାତ୍ କ'ଣ ନା, ଅର୍ଥାତ୍ ହେଲା ଏକ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାଏ, ତେଣୁ ସେମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପଏଣ୍ଟ, ଏକ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଯୋଜ୍ୟତା ସମାନ। ଦେଖ, lithium, sodium, potassium, lithium, sodium, potassium 1 number ଗ୍ରୁପରେ ଅଛନ୍ତି। ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ରହୁଛି। ଯେହେତୁ ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ରହୁଛି, ତାଙ୍କର ଯୋଜ୍ୟତା ମଧ୍ୟ ସମାନ ହେବ, 1 ହେବ। ସେହିପରି 2 ନମ୍ବର ଗ୍ରୁପରେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ତାଙ୍କର ବାହ୍ୟତମ କକ୍ଷରେ 2ଟି ଲେଖାଏଁ ମୌଳିକ ଥିବାରୁ, ତାଙ୍କର ବାହ୍ୟତମ କକ୍ଷରେ 2ଟି ଲେଖାଏଁ ଇଲେକ୍ଟ୍ରନ୍ ଥିବାରୁ ସେମାନଙ୍କର ମଧ୍ୟ ଯୋଜ୍ୟତା କେତେ ହେବ? 2 ହେବ। ସେହିପରି ଯଦି ଆମେ ଦେଖନ୍ତେ ସେଇ କ୍ଲୋରିନ୍, ବ୍ରୋମିନ୍, ଆଇଡିନ୍ ଯେଉଁ ଅଛନ୍ତି 17 ନମ୍ବର ଗ୍ରୁପରେ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆଇଡିନ୍, ଏମାନଙ୍କର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଥିବାରୁ ଏମାନଙ୍କର ଯୋଜ୍ୟତା କେତେ ହେବ? 1 ହେବ। ବୁଝିହେଲା? ଅର୍ଥାତ୍ ଏକ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଯୋଜ୍ୟତା ସମାନ। ଏକ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଯୋଜ୍ୟତା ସମାନ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା ଆମେ 3 ନମ୍ବର ପଏଣ୍ଟ, ଏକ ଗ୍ରୁପରେ ଉପରୁ ତଳକୁ ଗଲେ କକ୍ଷ ସଂଖ୍ୟା ଗୋଟିଏ ଲେଖାଏଁ ବୃଦ୍ଧି ପାଏ। ଗ୍ରୁପରେ ଉପରୁ ତଳକୁ ଗଲେ ଦେଖ, ଯଦି ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ରୁବିଡ଼ିୟମ୍ ଆମେ ଗ୍ରୁପରେ ଉପରୁ ତଳକୁ ଯାଉଛେ, ଆମେ ଜାଣିଛେ ହାଇଡ୍ରୋଜେନର ଗୋଟିଏ କକ୍ଷ ଗୋଟିଏ ଇଲେକ୍ଟ୍ରନ୍, ଲିଥିୟମର 3ଟି ଇଲେକ୍ଟ୍ରନ୍ ଅଛି, କେତୋଟି କକ୍ଷ? 2ଟି କକ୍ଷ ଅଛି। ସୋଡ଼ିୟମର 11ଟି ଇଲେକ୍ଟ୍ରନ୍, ତା ପାଇଁ କେତୋଟି କକ୍ଷ ଅଛି? 3ଟି କକ୍ଷ ଅଛି, 2 8 1। ପଟାସିୟମର 19ଟି ଇଲେକ୍ଟ୍ରନ୍, ତା ପାଇଁ କେତୋଟି କକ୍ଷ ଅଛି? 1 2 3 4, 2 8 8 1। ଅର୍ଥାତ୍ କ'ଣ ନା, ଏକ ଗ୍ରୁପରେ ଉପରୁ ତଳକୁ ଗଲେ କକ୍ଷ ସଂଖ୍ୟା ଗୋଟିଏ ଲେଖାଏଁ ବୃଦ୍ଧି ପାଏ। ବୁଝିହେଲା? ଗୋଟିଏ ଗ୍ରୁପରେ ଉପରୁ ତଳକୁ ଗଲେ ପରମାଣୁର ଆକାର କ୍ରମଶଃ ବୃଦ୍ଧି ପାଏ। ପରମାଣୁର ଆକାର କେମିତି ବୃଦ୍ଧି ପାଇବ ନା, ଯେହେତୁ କକ୍ଷ ସଂଖ୍ୟା ବୃଦ୍ଧି ପାଉଛି, ତାର ବାହ୍ୟତମ କକ୍ଷ ପ୍ରତି ଦୂରତାଟା କ'ଣ ହେବ? ବଢ଼ିଯିବ। ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁରୁ ବାହ୍ୟତମ କକ୍ଷ ପ୍ରତି ଦୂରତା ବଢ଼ିଯିବ, ଫଳରେ ପରମାଣୁର ଆକାର ବୃଦ୍ଧି ପାଇବ। ଅର୍ଥାତ୍ ଏକ ଗ୍ରୁପରେ ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର ବା ପରମାଣୁର ଆକାର କ୍ରମଶଃ ବୃଦ୍ଧି ପାଏ। 5 ନମ୍ବର ପଏଣ୍ଟ, ଏକ ଗ୍ରୁପରେ ଉପରୁ ତଳକୁ ଗଲେ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରକୃତି କ୍ରମଶଃ ବୃଦ୍ଧି ପାଏ। ଦେଖ, ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ କ୍ରମଶଃ ବୃଦ୍ଧି ପାଏ। କ'ଣ ପାଇଁ ବୃଦ୍ଧି ପାଇବ ନା, ଯେହେତୁ କକ୍ଷ ସଂଖ୍ୟା ବଢ଼ିଯାଉଛି, ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ ଠାରୁ ବାହ୍ୟତମ କକ୍ଷ ମଧ୍ୟରେ ଦୂରତା ବଢ଼ିଯିବ। ଦୂରତା ବଢ଼ିଯିବା ଫଳରେ ଆକର୍ଷଣ ବଳଟା କମିଯିବ। ପ୍ରୋଟନ୍ର ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ବଳଟା ବଢ଼ିଯିବ, ଫଳରେ କ'ଣ ହେବ ନା, ଇଲେକ୍ଟ୍ରନ୍ଟି ଇଏ ସହଜରେ ତ୍ୟାଗ କରିବ। ଅର୍ଥାତ୍ ଉପରୁ ତଳକୁ ଗଲେ ପରମାଣୁ ଗୁଡ଼ିକର ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ କ୍ରମଶଃ ବୃଦ୍ଧି ପାଏ। କିନ୍ତୁ ଯଦି ଆମେ ଅଧାତୁ ପଟେ ଦେଖିବା, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆଇଡିନ୍ ଇତ୍ୟାଦି, ଫ୍ଲୋରିନ୍ର ହେଲା ପରମାଣୁ କ୍ରମାଙ୍କ 9, ତାର 2 ଏବଂ 7, କ୍ଲୋରିନ୍ର ହେଲା 17, 2, 8 ଏବଂ 7। ତାହେଲେ ଏମାନେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। କିନ୍ତୁ ଉପରୁ ତଳକୁ ଗଲେ ଯେହେତୁ କ'ଣ ହେଉଛି, କକ୍ଷ କ'ଣ ହେଉଛି? ବଢ଼ିଯାଉଛି। କକ୍ଷ ବଢ଼ିଯିବା ଫଳରେ ଆକର୍ଷଣ ବଳ କମିଯିବ। ଆକର୍ଷଣ ବଳ କମିଯିବା ଫଳରେ ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣଟା କ୍ରମଶଃ କ'ଣ ହେବ? ହ୍ରାସ ପାଇବ। କାରଣ ଏହାର ବାହ୍ୟତମ କକ୍ଷ ପ୍ରତି ଦୂରତାଟା, ବ୍ୟବଧାନଟା ପାଖରେ ଅଛି ବା ଦୂରତା କମ୍ ଅଛି, ତେଣୁ ଇଏ ସହଜରେ ଗ୍ରହଣ କରିବ। କିନ୍ତୁ ଯେତେ ତଳକୁ ଯିବା ସେତେ ଆକର୍ଷଣ ବଳ କମିଯିବ, ଅର୍ଥାତ୍ ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ କ୍ରମଶଃ ହ୍ରାସ ପାଏ। ତାହେଲେ ଆମେ କ'ଣ ଜାଣିଲେ? ଏକ ଗ୍ରୁପରେ ଉପରୁ ତଳକୁ ଗଲେ ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ କ୍ରମଶଃ ବୃଦ୍ଧି ପାଇବ, କିନ୍ତୁ ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ କ୍ରମଶଃ ହ୍ରାସ ପାଇବ। ଆମେ ପରବର୍ତ୍ତୀ ପଏଣ୍ଟ ଦେଖିବା, 6 ନମ୍ବର ପଏଣ୍ଟ। ଏକ ଗ୍ରୁପରେ ଉପରୁ ତଳକୁ ଗଲେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ଗୁଣ କ୍ରମଶଃ ବୃଦ୍ଧି ପାଏ। ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ଗୁଣ କ୍ରମଶଃ ବୃଦ୍ଧି ପାଇବ କ'ଣ ପାଇଁ? ଯେହେତୁ ଉପରୁ ତଳକୁ ଗଲେ ଏମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣଟା ବଢ଼ିଥାଏ, ଫଳରେ ପ୍ରତିକ୍ରିୟା ରିଆକ୍ଟେବୁଲ୍ ଗୁଣଟା ମଧ୍ୟ ବଢ଼ିଯିବ। ବୁଝିହେଲା? ସେହିପରି ଯଦି ଆମେ ଅଧାତୁ ପଟେ ଦେଖିବା, ଏପଟେ ଯେଉଁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆଇଡିନ୍ ଅଛନ୍ତି, ଏମାନଙ୍କର ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣଟା କମିଯାଏ। ଏହା ପୂର୍ବରୁ ଆମେ ଜାଣିଲେ ଉପର ତଳକୁ ଗଲେ ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ କମିଯାଏ, ଫଳରେ ପ୍ରତିକ୍ରିୟାଶୀଳତା ଗୁଣ କ୍ରମଶଃ କ'ଣ ହେବ? ହ୍ରାସ ପାଇବ। ଅର୍ଥାତ୍ ଉପର ତଳକୁ ଗଲେ ଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ଗ୍ରହଣ କରିବା ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ ସରି ଉପର ତଳକୁ ଗଲେ ମୌଳିକ ଗୁଡ଼ିକର ପ୍ରତିକ୍ରିୟାଶୀଳତା ଗୁଣ କ୍ରମଶଃ ବୃଦ୍ଧି ପାଏ, କିନ୍ତୁ ଅଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ଗୁଣ କ୍ରମଶଃ ହ୍ରାସ ପାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା ଆମେ। ଏକ ଗ୍ରୁପରେ ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର ଧାତବ ଗୁଣ କ୍ରମଶଃ ବୃଦ୍ଧି ପାଏ। ଯେହେତୁ ଇଲେକ୍ଟ୍ରନ୍ ତ୍ୟାଗ କରିବା ଗୁଣ କ୍ରମଶଃ ବୃଦ୍ଧି ପାଉଛି, ତାଙ୍କର ଧାତବ ଗୁଣ ମଧ୍ୟ କ୍ରମଶଃ ବୃଦ୍ଧି ପାଏ। ସେହିପରି ଅଧାତୁ ଗୁଡ଼ିକ ଉପରୁ ତଳକୁ ଗଲେ ଅଧାତବ ଗୁଣ କ୍ରମଶଃ ହ୍ରାସ ପାଏ। ବୁଝିହେଲା? ପୁଣି ଆମେ ଦେଖିବା ପରବର୍ତ୍ତୀ ପଏଣ୍ଟ। ଏକ ଗ୍ରୁପରେ ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର ବିଦ୍ୟୁତ୍ ଯୁକ୍ତାତ୍ମକ ଚାର୍ଜ ବୃଦ୍ଧି ପାଏ। ଯେହେତୁ ଏମାନେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ଗୁଣଟା ସହଜ ହେବ, ଇଲେକ୍ଟ୍ରନ୍ ଏମାନେ ସହଜରେ ଗୁଣ ତ୍ୟାଗ କରିପାରିବେ ଧାତୁ ଗୁଡ଼ିକ, ତେଣୁ ଯୁକ୍ତାତ୍ମକ ଚାର୍ଜ ବୃଦ୍ଧି ପାଇବ। କିନ୍ତୁ ଏଠି ସେହିପରି ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ କ୍ରମଶଃ ହ୍ରାସ ପାଏ। ଯେହେତୁ ଇଲେକ୍ଟ୍ରନ୍ ଗ୍ରହଣ କରିବା ଗୁଣ କ୍ରମଶଃ ହ୍ରାସ ପାଇବ, ବିଯୁକ୍ତାତ୍ମକ ଚାର୍ଜ ହ୍ରାସ ପାଇବ। ତେବେ ଏଇ ଥିଲା ଆମର ମୌଳିକ ଗୁଡ଼ିକ ମୌଳିକ ତେବେ ଏଇ ଥିଲା ଆଧୁନିକ ପର୍ଯ୍ୟାୟ ସାରଣୀରେ ବିଭିନ୍ନ ପର୍ଯ୍ୟାୟ ଏବଂ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଗୁଣ, ମୌଳିକ ଗୁଡ଼ିକର ଗୁଣ କିପରି କ୍ରମାଗତ ଭାବେ ପରିବର୍ତ୍ତନ ଘଟୁଛି। ଆମେ ପରବର୍ତ୍ତୀ ସମୟରେ ଆଉ କିଛି ନୂତନ ପାଠ ଦେଖିବା। ଆଜିକାର ପାଠକୁ ଆମେ ଏଇଠି ରଖିବା। ଧନ୍ୟବାଦ।